ବଢ଼ିଆ ହେବ ଇଲେକ୍ସନ୍ କମିଶନଙ୍କ ଉପରେ ନିର୍ଭର କରୁଛି। ଯଦି ନିଷ୍ଠାର ସେ କରିବେ ଆଉ ଯଦି ଶାସକ ଦଳକୁ ସୁହାଇଲା ଭଳିଆ କରିବେ, ଟଙ୍କା ବଣ୍ଟେଇବେ, ଲୁଗା ବଣ୍ଟେଇବେ, କମଳ ବଣ୍ଟେଇବେ, ଜିନିଷ ବଣ୍ଟେଇବେ, ଖାଦ୍ୟ ବଣ୍ଟେଇବେ, ମଦ ବଣ୍ଟେଇବେ, ତାହେଲେ ହେବ କେମିତି? ପ୍ରଥମେ ଇଲେକ୍ସନ୍ କମିଶନ ଯେଉଁ ଘୋଷଣା କରିଛନ୍ତି 16, ମୁଁ ଅଭିନନ୍ଦନ ଜଣାଉଛି। ହେଇଯିବା ଦରକାର। ତୃଣମୂଳ ସ୍ତରରେ ଲୋକଗୁଡ଼ାକ ହଇରାଣ ହେଉଛନ୍ତି। ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ ମାନେ ତଳ ସ୍ତରରେ କାମ କରିବେ। 13 ତାରିଖରେ ନୋଟିଫିକେସନ୍ ହେବ, 16ରୁ ଇଲେକ୍ସନ୍ ହେବ। ଓ ବିୟୁଟିଫୁଲ ଡିସିସନ୍। ଇଲେକ୍ସନ୍ କମିଶନକୁ ଅଭିନନ୍ଦନ, ସରକାରଙ୍କୁ ମଧ୍ୟ ଅଭିନନ୍ଦନ। ଇଲେକ୍ସନ୍ 16ରୁ ଆରମ୍ଭ ହେବ, 24ରେ ସରିବ। କହିଛନ୍ତି କୋଭିଡ୍ କଟକଣା ଭିତରେ କ୍ୟାଣ୍ଡିଡେଟ୍ କେବଳ 5 ଜଣଙ୍କୁ ନେଇ ପ୍ରଚାର କରିପାରିବ, ଆପଣମାନେ କିଛି ରାଲି କରିପାରିବେନି, କେବଳ ଭର୍ଚୁଆଲ୍? ମୁଁ ଏ ମୁଖ୍ୟମନ୍ତ୍ରୀ ଏ ଇଲେକ୍ସନ୍ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। କାଲି ମୁଁ ଆପଣମାନଙ୍କ ଜରିଆରେ କହିଛି କ୍ୟାଣ୍ଡିଡେଟ୍ ମାନେ ମ୍ୟାକ୍ସିମମ୍ 5 ଜଣ ଲୋକଙ୍କୁ ଧରିକି ଯିବେ ଭୋଟ୍ ପ୍ରଚାର କରିବା ପାଇଁ। ଆଜି ଇଲେକ୍ସନ୍ ଘୋଷଣା କରିଛି, ତାଙ୍କୁ ଧନ୍ୟବାଦ। ଏବଂ ମାସ୍ ରାଲି ହୋଇପାରିବନି, ମାସ୍ ପଙ୍ଗତ ହୋଇପାରିବନି, ମଦ ଦିଆଯାଇପାରିବ ନାହିଁ, ପଇସା ବଣ୍ଟା ଯାଇପାରିବନି, ସରଞ୍ଜାମ ବଣ୍ଟା ହେବନି, କମଳ ଲୁଗା ଶାଢ଼ୀ କଞ୍ଚା ବାସନ ଯେଉଁ ବଣ୍ଟା ହେଉଛି ହୋଇପାରିବନି। ଫେୟାର୍ରେ ଇଲେକ୍ସନ୍ ହେଲେ ଲୋକ ତାଙ୍କ ପ୍ରତିନିଧି ଫେୟାର୍ରେ କାଢ଼ିବେ, ଯିଏ ତାଙ୍କ ପାଇଁ କାମ କରିପାରିବ, ଖୁବ୍ ଭଲ ହେବ। ଦଳ ଆମର ତୃଣମୂଳ ସ୍ତରରୁ ଆମେ ରେଡ଼ି ହେଇକି ଅଛୁ। କାହିଁକି ନା ବିଜେଡ଼ି ଗନ୍, ଦରଦାମ ଉପରେ ଡାଲି ତେଲ ମସଲା ପନିପରିବା ହା ହେଇ ବଢ଼ୁଛି। ମୁଁ ଜିଲ୍ଲା ପରିଷଦ 40% ସିଟ୍ ଆମର ଆସିବ। 40% ଆମର ଆସିବ।